ଶ୍ରୀଙ୍କ ଆରାଧ୍ୟ ଜଗନ୍ନାଥଙ୍କ ବଡ଼ ଯାତ୍ରା। ଏଥିପାଇଁ ଭକ୍ତମୟ ସାରା ରାଜ୍ୟ, ପୁରୀରୁ ବାରିପଦା, ନୀଳଗିରିରୁ ଖଲ୍ଲିକୋଟ, ସବୁଠି ଭକ୍ତଙ୍କ ଭିଡ଼। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଙ୍କ ପୀଠରେ ସମୟ ଅନୁସାରେ ସମ୍ପନ୍ନ ହେଲା ନୀତିକାନ୍ତି। ଗୋଟି ପହଣ୍ଡିରେ ରଥାରୂଢ଼ ହେଲେ ଶ୍ରୀ ବିଗ୍ରହ। ଏଠି ଦୁଇ ଦିନ ଧରି ହେବ ରଥ ଟଣା। 50 ବର୍ଷ ହେଲାଣି ସୁଭଦ୍ରାଙ୍କ ରଥ ଟାଣନ୍ତି କେବଳ ମହିଳା ଭକ୍ତ। ଏଥର ବି ଜାରି ରହିବ ପରମ୍ପରା। ନୀଳଗିରିରେ ବି ପହଣ୍ଡି ହୋଇ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂରତି। ଆଗାମୀ ଦୁଇ ଦିନ ହେବ ରଥ ଟଣା। ଗଞ୍ଜାମ ଖଲ୍ଲିକୋଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ବି ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା ନୀତିକାନ୍ତି। ତେଣୁ ମା ସୁଭଦ୍ରାଙ୍କ ରଥ ଟଣାଯିବ, ନିଜେ ଉପମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ସହ ରହିବେ, ଆଉ ଭଉଣୀମାନେ ଟାଣିବେ। ଆଉ ଏଇ ପରମ୍ପରାକୁ ଆମେ ଗୋଟେ କ'ଣ କୁହାଯିବ, ଇଟ୍ ଇଜ୍ ଏ ଟ୍ରିବ୍ୟୁଟ୍ ଟୁ ଦ୍ୟାଟ୍ ଟ୍ରେଡିସନ୍। ଯେ ଆଜି କି ଯେଉଁ ମାନେ ଓମେନ୍ ଏମ୍ପାୱାରମେଣ୍ଟ କଥା ଚାଲିଛି, ମହିଳା ସଶକ୍ତିକରଣ କଥା ଚାଲିଛି, ଯେତେବେଳେ ମାନେ ସୁଭଦ୍ରାଙ୍କ ରଥକୁ କେବଳ ଭଉଣୀମାନେ ଟାଣିବେ। ଏଇଠି ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ଏଇଟାର ବିଶ୍ୱସ୍ତ ହେଉଛି ତିନି ଠାକୁର ଏଇଠି ତିନି ଦିନରେ ଯାଆନ୍ତି, ଆଉ ସୁଭଦ୍ରା ରଥକୁ ସାଧାରଣତଃ ମହିଳାମାନେ ଟାଣନ୍ତି। ଏଇଠି ପୃଥିବୀର ମାନେ ଗୋଟିଏ ଦୁଇଜ ମନ୍ଦିର, ଯେଉଁଟା ବାରିପଦାରେ ହୁଏ ଆଉ ଗୋଟେ ଖଲ୍ଲିକୋଟରେ ହୁଏ, ଆଉ ନା ପୃଥିବୀର କୌଣସି ଜାଗାରେ ମହିଳାମାନେ ମନ୍ଦିରକୁ ରଥକୁ କେବେ ଟାଣନ୍ତି ନାହିଁ, ଯେଉଁଟାକି ସୁଭଦ୍ରା ରଥକୁ ଏଠି ବିଶେଷତଃ ରହିଛି। କେବଳ ଉତ୍କଳ ପ୍ରଦେଶ ନୁହଁ, ରାଜ୍ୟ ବାହାରେ ବି ଜଗନ୍ନାଥଙ୍କ ଭକ୍ତିରେ ତଲ୍ଲୀନ ହୋଇଛନ୍ତି ଅଗଣିତ ଭକ୍ତ। ଗୁଜରାଟ ଅହମ୍ମଦାବାଦରେ ଏଥର 147ତମ ବାର୍ଷିକ ରଥଯାତ୍ରା। ସକାଳେ ମଙ୍ଗଳ ଆଳତୀ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଠାକୁରଙ୍କ ପହଣ୍ଡି ସହ ଛେରା ପହଁରା କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଦିଲ୍ଲୀ ହଜ୍ଖାସ୍ ଜଗନ୍ନାଥ ମନ୍ଦିରରେ ବର୍ଷାରେ ଭିଜି ରଥ ଟାଣିଛନ୍ତି ମହାପ୍ରଭୁଙ୍କ ଭକ୍ତ। ମଧ୍ୟପ୍ରଦେଶ ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ବି ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତି। ଜଗନ୍ନାଥଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାକାଳ। କୋଲକାତାରେ ରଥଯାତ୍ରାରେ ସାମିଲ ହୋଇ ଜଗନ୍ନାଥଙ୍କ ଆଶିଷ ଲାଭ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଞ୍ଚି ରଥଯାତ୍ରାରେ ପହଣ୍ଡି, ଛେରା ପହଁରା ଓ ଠାକୁରଙ୍କ ରଥ ବି ଯେ ନୀତି ଦେଖିବାକୁ ଅପେକ୍ଷା କରିଥିଲେ ହଜାର ହଜାର ଭକ୍ତ। ଓଡ଼ିଶା କେ ବାଦ ଦିଲ୍ଲୀ ମେ 79 ସେ ହମାରା ରଥଯାତ୍ରା ହୋ ରହା ହେ ଔର ୟେ 46 ସାଲ ଚଲ ରହା ହେ। ତୋ ହମନେ ଉସି ହିସାବ ତିଆରି କରା ନର୍ଥ ମେ ନର୍ଥ ଇଣ୍ଡିଆ ମେ। अभी पहले तो इतना प्रचलन नहीं था, अभी सब जगन्नाथ जी का जागृत हुआ है। तो दिल्ली में भी कम से कम दिल्ली में भी 8-10 जगह रथ यात्रा हो रहा है। भक्तों को दर्शन पाई देउळ छाड़ी बड़ दंड रे बड़ ठाकुर आउ भावर ठाकुर को पाई भाव विहोल भक्त। ब्यूरो रिपोर्ट अर्गस न्यूज। सीमा ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।